ଆରେ ଭାଇ, ଟାଟା କମ୍ପାନୀକୁ କାହିଁକି ବିରୋଧ କରୁଛନ୍ତି? ଏଥିରେ ଟାଟା କମ୍ପାନୀର କ'ଣ ଦୋଷ ଅଛି? ଆମ ରାଜ୍ୟ ସରକାର ଶକ୍ତି ବିଭାଗକୁ ଚଳେଇ ନ ପାରିବାରୁ ଟାଟା କମ୍ପାନୀକୁ ଡାକିକିରି ଶକ୍ତି ବିଭାଗ ହସ୍ତାନ୍ତର କରେଇଛି। ଟାଟା କମ୍ପାନୀ ଜୋର ଜବରଦସ୍ତ ଆମ ରାଜ୍ୟରେ ପଶି ଆମ ଶକ୍ତି ବିଭାଗକୁ ଛଡ଼େଇ ନେଇନି। ତେବେ ଯଦି କମ୍ପ୍ଲେନ୍ କରିବା କଥା, ତାହେଲେ ସ୍ଥାନୀୟ ବିଧାୟକ କିମ୍ବା ଶକ୍ତିମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଆଗରେ ବି ଧାରଣା ଦିଅନ୍ତୁ। ଏ ଟାଟା କମ୍ପାନୀ ଆଗରେ ଧାରଣା ଦେଇକି ଲାଭ କ'ଣ ଅଛି? ଟାଟା କମ୍ପାନୀ ଠାରୁ ଏମାନେ ମୋଟା ପଣି ପାଉଛନ୍ତି ବୋଲି ହିଁ ଟାଟା କମ୍ପାନୀକୁ ଡାକିକିରି ହସ୍ତାନ୍ତରିତ କରିଛନ୍ତି। ତେଣୁ ଟାଟା କମ୍ପାନୀ ସେ ପଇସା ଗୁଡ଼ାକ କେଉଁଠୁ ଆଣିବ? ତେଣୁ ସେ ବାଧ୍ୟ ହୋଇକରି ବିଲ୍ରେ ସେ ପଇସା ଗୁଡ଼ାକ ଯୋଡ଼ିକିରି ଆମକୁ ଦେଉଛି। କିନ୍ତୁ 24 ଘଣ୍ଟା ଆମକୁ ବିଦ୍ୟୁତ ଦେଇପାରୁନି, କିନ୍ତୁ 24 ଘଣ୍ଟାର ପଇସା ନେଉଛି ଆଉ ନେବା ପାଇଁ ବାଧ୍ୟ ସେ। ଆଉ 24 ଘଣ୍ଟା ସେ ବିଦ୍ୟୁତ ଦେଇପାରିବ ନାହିଁ। ଆଉ ଦେଖୁନାହାନ୍ତି, କେମିତି ସେ 24 ଘଣ୍ଟା ବିଦ୍ୟୁତ ଦେବ, ଯେତେବେଳେ ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଛି? ଆମର ଏ 23 ବର୍ଷ ସରକାର ଆମକୁ ବିଦ୍ୟୁତ ଟାଇମରେ ଦେଇପାରୁନି, କିନ୍ତୁ ଅନ୍ୟ ରାଜ୍ୟରେ ମାଗଣା ଦିଆହେଉଛି 200 ୟୁନିଟ୍ ପର୍ଯ୍ୟନ୍ତ। ଆମ ରାଜ୍ୟରୁ ସେମାନେ କିଣିକି ତାଙ୍କ ଲୋକଙ୍କୁ ମାଗଣା ଦେଉଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ସେତିକି କରିପାରୁନି। ତେଣୁ ସେ ଟାଟା କମ୍ପାନୀକି ଡାକିକିରି ଶକ୍ତି ବିଭାଗ ହସ୍ତାନ୍ତର କରିଛି। ତେଣୁ ଏମାନଙ୍କର ଅକ୍ଷମତା ଯୋଗୁଁ ହିଁ ଏସବୁ ଘଟୁଛି। ପ୍ରକୃତ କଥା ଦେଖିବାକୁ ଗଲେ, 147 ବିଧାୟକ କ'ଣ କରୁଛନ୍ତି? ସେମାନେ କ'ଣ କରିଛନ୍ତି ନା, ସାଧାରଣ ଲୋକଙ୍କୁ ଟାଟା କମ୍ପାନୀ ଆଗକୁ ମୁହାଁଇ ଦେଇଛନ୍ତି। ଲୋକେ ଯାଇକି ଟାଟା କମ୍ପାନୀ ସହିତ ଝଗଡ଼ା କରୁଛନ୍ତି ଆଉ ଏମାନେ ପରଦା ପଛରେ ଭଲ ମଜା ନେଉଛନ୍ତି। କାରଣ ଭୁଲ ତ ଏମାନେ କରିଛନ୍ତି ନା, ଟାଟା କମ୍ପାନୀର ନାହିଁ। ଜଣେ କମ୍ପାନୀ ହିସାବରେ ଯାହା କରିବା କଥା ଟାଟା କମ୍ପାନୀ କରୁଛି। ତେଣୁ ୟାଙ୍କ ଦ୍ୱାରା ରାଜ୍ୟ ଚଳାଇବା ଅସମ୍ଭବ। ଏମାନେ ରାଜ୍ୟ ଚଲେଇ ପାରୁନାହାନ୍ତି। ତେଣୁ ଗୋଟେ ଚାକର ଟୋକା ହିଁ ରାଜ୍ୟ ଚଲାଉଛି। ତା ପଛରେ ଏମାନେ ଛତା ଧରି ଠିଆ ହେବେ। ସେ ଭାଷଣ ଦେବାକୁ ଯିବ, ଏମାନେ ଷ୍ଟେଜ୍ ବାନ୍ଧିବେ। ୟାଙ୍କ କାମ ହେଲା ଏଇଆ। ତେଣୁ ଏମାନେ ଶକ୍ତି ବିଭାଗ କେମିତି ଚଲେଇବେ? ୟାଙ୍କର ବା ଦୋଷ ଦୁର୍ବଳତା ସେମାନେ ଲୁଚଉଛନ୍ତି। ଲୋକମାନଙ୍କୁ ଟାଟା କମ୍ପାନୀ ଆଡ଼କୁ ମୁହାଁଇ ଦେଇକି ନିଜ ଦୋଷ ଦୁର୍ବଳତା ଏମାନେ ଲୁଚଉଛନ୍ତି। ଠିକ୍ ଅଛି। ତେଣୁ ଟାଟା କମ୍ପାନୀ ଆଗକୁ ସାଧାରଣ ଲୋକ ଯିବା ହିଁ ବୋକାମି। ଯଦି ଯିବ, ଯଦି ନିଜ ସରକାର ଆଗକୁ ଯାଅ, ସରକାରକୁ ପଚାର। ତେଣୁ ଏମାନେ ଟାଟା କମ୍ପାନୀ ଆଗକୁ ମୁହାଁଇ ଦେଇଛନ୍ତି ଆପଣମାନଙ୍କୁ। ଆପଣମାନେ ବୋକାମି କରୁଛନ୍ତି ଟାଟା କମ୍ପାନୀ ଆଗକୁ ଯାଇକି। ତେଣୁ ଟାଟା କମ୍ପାନୀର ଦୋଷ କ'ଣ? ଏମାନଙ୍କୁ ପଚାର ଯେ ମୁଖ୍ୟମନ୍ତ୍ରୀ ଏଥିରେ କ'ଣ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଟାଟା କମ୍ପାନୀକି ଡାକିକିରି କାହିଁ କହୁନାହାନ୍ତି ଯେ ଏଇ ପରିକା ସର୍ଭିସ୍ ଦେ ବୋଲି, ଆମ ଲୋକଙ୍କୁ ଏଇ ସୁବିଧା ଦିଏ ବୋଲି? ମାନେ କହିବେନି, କାରଣ ତାଙ୍କ ପକେଟ୍ ସବୁ ଗରମ ହେଉଛି, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଆଜି ଟାଟା କମ୍ପାନୀ ଯିବ, ଆଉ ଗୋଟେ କମ୍ପାନୀ ଆସିବ। ତେଣୁ ଏଥିରେ ଟାଟା କମ୍ପାନୀର ଦୋଷ ନାହିଁ। ଆମ ସରକାର ଚଳେଇ ପାରୁନାହିଁ ଶକ୍ତି ବିଭାଗ। ଏମାନେ କେବଳ ମାରିପିଟି ଖାଇବାରେ ବ୍ୟସ୍ତ। କାରଣ ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଗୋଟେ ପ୍ରକାର ଗୃହବନ୍ଦୀ ହେଇସାରିଲେଣି। ତେଣୁ ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ସେ ମିଟିଂ ଆସିପାରୁନାହାନ୍ତି, ଲୋକମାନଙ୍କ ପାଖକୁ ଆସିପାରୁନାହାନ୍ତି, ଲୋକମାନଙ୍କ ଦୁଃଖ ସୁଖ ଶୁଣି ପାରୁନାହାନ୍ତି। ତେଣୁ ଗୋଟେ ଚାକର ଟୋକା ହାତରେ କିଛି ଭଏସ୍ ରେକର୍ଡ଼ିଂ କରି ପଠାଉଛନ୍ତି, ଯାଅ ଲୋକମାନଙ୍କୁ ଏଇଆ ଶୁଣେଇଦେବ ମୁଁ କହିଲି ବୋଲି। ଯଦି ଭରସା କରିବାର ଥିଲା, ନିଜ ମନ୍ତ୍ରିମଣ୍ଡଳରୁ ଜଣେ ମନ୍ତ୍ରୀକୁ ଭରସା କରିବାର ଥିଲା ଏବଂ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ହିସାବରେ ଜଣକୁ ବାଛିବାର ଥିଲା କିମ୍ବା ଉପମୁଖ୍ୟମନ୍ତ୍ରୀ ହିସାବରେ ଜଣକୁ ନିୟୋଜିତ କରିବାର ଥିଲା। କିନ୍ତୁ ଇଏ କ'ଣ କଲେ ନା, ମାଲିକମାନଙ୍କୁ କାହାକୁ ହସ୍ତାନ୍ତର କଲେନି ତାଙ୍କ ଦାୟିତ୍ୱ। କାହାକୁ ଦାୟିତ୍ୱ ହସ୍ତାନ୍ତର କଲେ ନା, ଜଣେ ଚାକର ଟୋକାକୁ। ତେଣୁ କହିବାକୁ ତ ଖରାପ ଲାଗୁଛି। ଅନ୍ୟ ରାଜ୍ୟରେ ବି କହୁଛନ୍ତି, ଜଣେ ତାମିଲ ଟୋକା ଆସି ମେଣ୍ଢା ଚରଉଛି, ଓଡ଼ିଶାରେ ସବୁ ବିଧାୟକଙ୍କୁ ମେଣ୍ଢା ଚରଉଛି। ତେଣୁ ଏଇଟା ତ ଲଜ୍ଜା ଲାଗୁଛି। ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ଏଇଭଳି ଏଇଭଳି କିଛି ଷ୍ଟେଟମେଣ୍ଟ ଆସିଛି ବୋଲି ସୋସିଆଲ ମିଡ଼ିଆରେ ଦେଖୁଥିଲି। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ସାଧାରଣ ଲୋକ କେବଳ ବୋକାମି କରୁଛନ୍ତି ଟାଟା କମ୍ପାନୀ ଆଗକୁ ଯାଇକି। ଯଦି ପଚାରିବା କଥା, ସାଧା ଆମ ବିଧାୟକଙ୍କୁ ପଚାରନ୍ତୁ, ଆମ ଲୋକ ପ୍ରତିନିଧିଙ୍କୁ ପଚାରନ୍ତୁ ଯେ ସେ କ'ଣ କରୁଛନ୍ତି। ଆଉ ଆମକୁ କାହିଁ କହୁଛ ଯେ ଟାଟା କମ୍ପାନୀ ଆଗକୁ ଯିବା ପାଇଁ? ଇଏ ବୋକାମି ନୁହଁ ତ ଆଉ କ'ଣ? ଆମକୁ ଭଣ୍ଡେଇବା ବ୍ୟତୀତ ଇଏ କିଛି ତ ନୁହେଁ। କେବଳ ସାଧାରଣ ଲୋକଙ୍କୁ ଭଣ୍ଡା ଯାଉଛି। ୟା ଉପରେ ବିଚାର କରନ୍ତୁ। ଯଦି ବିରୋଧ କରିବା କଥା, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବିଦ୍ୟୁତ ବିଭାଗ ସରକାରୀ କାର୍ଯ୍ୟାଳୟ ଆଗରେ ହିଁ ବିରୋଧ କରନ୍ତୁ। ଟାଟା କମ୍ପାନୀ ଆଗକୁ ଯାଇ ବୋକାମି କରନ୍ତୁ ନାହିଁ। କାରଣ ସରକାର ଆଉ ଟାଟା ଟାଟା କମ୍ପାନୀ ପଛପଟେ ଭଲ ସଲାସତୁରା ହେଉଛନ୍ତି। ବୁଝିପାରୁଛନ୍ତି ନା? ସାଧାରଣ ଲୋକ ହିଁ ବୋକା ବନିଯାଇଛି। ଧନ୍ୟବାଦ। ୟା ଉପରେ ଚିନ୍ତା ପ୍ରକଟ କରନ୍ତୁ, ପ୍ରକୃତରେ କ'ଣ କରାଯିବା ଉଚିତ ହେବ। ମୋ ମତରେ ପ୍ରତ୍ୟେକ ପଞ୍ଚାୟତର ସରକାରୀ କାର୍ଯ୍ୟାଳୟ ଓ ବିଦ୍ୟୁତ ବିଭାଗ ସରକାରୀ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ଉଚିତ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।